ତେବେ ଏମିତି ଗାଡ଼ି ଚଳାଇଲେ ଯେ 11,000 ଫାଇନ୍ ଗଣିଲେ। ତେବେ ବଏଫ୍ରେଣ୍ଡକୁ ଆଲିଙ୍ଗନ କରି ବାଇକ୍ରେ ବସିଥିଲେ, ଅଟକାଇଲା ପୋଲିସ, 11,000 ଫାଇନ। ଭିଡ଼ିଓ ହେଉଛି ଭାଇରାଲ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଏବେ ସୋସିଆଲ ମିଡ଼ିଆରେ ଯୁଗ, ଯାହାକି ୟୁଜର୍ମାନେ ନିଜର ଛୋଟ ଛୋଟ କଥାରୁ ଆରମ୍ଭ କରି ବଡ଼ ବଡ଼ ଘଟଣା ଓ ଦୁର୍ଘଟଣା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରିଥାନ୍ତି। ତେବେ ଏମିତିକି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଓ ନେତା, ମନ୍ତ୍ରୀ, ସଚିବମାନେ ମଧ୍ୟ ସୋସିଆଲ ମିଡ଼ିଆର ସାହାରା ନେଉଛନ୍ତି। କିଛି ଆନୁଷ୍ଠାନିକ ଘୋଷଣା ପାଇଁ ବିଭିନ୍ନ ସଂସ୍ଥାମାନେ ତଥା ସରକାରୀ ବିଭାଗଗୁଡ଼ିକ ସୋସିଆଲ ମିଡ଼ିଆର ସାହାରା ମଧ୍ୟ ନେଉଛନ୍ତି। ତେବେ ଏହି କ୍ରମରେ ଦିଲ୍ଲୀ ପୋଲିସ ମଧ୍ୟ ଖୁବ୍ ଆଗରେ। ବିଭିନ୍ନ ସମୟରେ ଦିଲ୍ଲୀ ପୋଲିସର ଟ୍ୱିଟର ହ୍ୟାଣ୍ଡେଲରୁ ଅନେକ କିଛି ମଜାଦାର ତଥା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଏ। ଏମିତି ଏକ ମଜାଦାର ତଥା ସଚେତନତାମୂଳକ ଭିଡ଼ିଓ ପୁଣି ଭାଇରାଲ କରିଛି ଦିଲ୍ଲୀ ପୋଲିସ। ତେବେ ଭିଡ଼ିଓରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଜଣେ ଯୁବକ ତାଙ୍କର ବାନ୍ଧବୀକୁ ବାଇକ୍ରେ ନେଇ ଯାଉଛନ୍ତି। କଥାଟେ ସେଠି ନାହିଁ, କଥାଟା ହେଲା ଯୁବତୀ ଜଣକ ବାଇକ୍ ପଛରେ ନୁହେଁ, ବରଂ ଆଗରେ ବସିଛନ୍ତି, ତାପରେ ବାଇକ୍ ଟାଙ୍କି ଉପରେ। ଆଉ ଆଗରେ ବସିବା ସହିତ ନିଜର ଯୁବକ ବନ୍ଧୁଙ୍କ ଆଡ଼କୁ ବୁଲିକି ବସିଛନ୍ତି। ଖାଲି ବସିନାହାନ୍ତି, ତା ନୁହେଁ, ଯୁବକଙ୍କୁ ଆଲିଙ୍ଗନ କରି ବସିଛନ୍ତି। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଅନେକ ଏହି ଭିଡ଼ିଓ ଦେଖି ମଜା ନେବା ସହିତ ଅନେକ ସମାଲୋଚନା ମଧ୍ୟ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।